ଚାମ୍ପିୟନ୍ସ ଟ୍ରଫି ପାଇଁ ମିଟିଂ ଡକାଇଲା ଆଇସିସି। ଭାରତ ପାକିସ୍ତାନ ବିବାଦର ହେବ ସମାଧାନ। ହଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ସବୁ କ୍ରିକେଟ ବୋର୍ଡଙ୍କୁ ନେଇ ମିଟିଂ ଡକାଇଛି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ। କହିଦେବାକୁ ଚାହିଁବି, ଚାମ୍ପିୟନ୍ସ ଟ୍ରଫି 2025 ପାକିସ୍ତାନରେ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଏପର୍ଯ୍ୟନ୍ତ ଏହାର କ୍ରୀଡ଼ା ସୂଚୀ ଜାରି କରାଯାଇପାରିନାହିଁ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ଯିବାକୁ ଭାରତ ମନା କରିବା ପରେ ଏହାର ସିଡ୍ୟୁଲ୍ ଘୋଷଣାରେ ବିଳମ୍ବ ହେଉଛି। ଇତିମଧ୍ୟରେ ଭାରତ ପାକିସ୍ତାନ ବିବାଦ ଭିତରେ ପେଶି ହୋଇଯାଇଛି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି। ତେବେ ସଦ୍ୟତମ ଖବର ଅନୁଯାୟୀ, ଆଇସିସି ଏହି ବିବାଦର ସମାଧାନ ପାଇଁ ମିଟିଂ କରିବାକୁ ନିଷ୍ପତ୍ତି ନେଇଛି। ଇଏସ୍ପିଏନ୍ କ୍ରିକ୍ ଇନଫୋ ରିପୋର୍ଟ ହିସାବରେ, ଆଇସିସି ପକ୍ଷରୁ ନଭେମ୍ବର 29ରେ ବୋର୍ଡ ବୈଠକ ହେବାକୁ ଯାଉଛି। ଏଥିରେ ଭାରତ ପାକିସ୍ତାନ ଆସିବ କି ନାହିଁ କିମ୍ବା ହାଇବ୍ରିଡ୍ ମଡେଲ ଆଧାରରେ ଟୁର୍ଣ୍ଣାମେଣ୍ଟ ଖେଳାଯିବ, ଏହା ଉପରେ ଆଲୋଚନା ହେବ। ଏପଟେ ଭାରତ ସରକାର ନିଜ ଦଳକୁ ପାକିସ୍ତାନ ଗସ୍ତ କରିବାକୁ ମନା କରିଥିଲା ବେଳେ ଅନ୍ୟପଟେ ପାକିସ୍ତାନ ନିଜ ଦେଶରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ନେଇ ଜିଦ୍ ଧରିଛି। ତେବେ ଯଦି ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମଡେଲ ଆଧାରରେ ଖେଳାଯାଏ, ତାହେଲେ ଏହା ଭାରତ କିମ୍ବା ଦକ୍ଷିଣ ଆଫ୍ରିକାରେ ଆୟୋଜନ କରାଯାଇପାରେ। ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ଦଳ ଶେଷ ଥର ପାଇଁ 2008ରେ ପାକିସ୍ତାନ ଗସ୍ତ କରିଥିଲା। ଏହା ପରଠାରୁ ଦୁଇ ଦେଶ ମଧ୍ୟରେ ରାଜନୈତିକ ତିକ୍ତତା କାରଣରୁ ଭାରତୀୟ ଦଳ ପାକିସ୍ତାନ ଗସ୍ତ କରିବା ବନ୍ଦ କରିଦେଇଛି।